ମାର୍ଚ୍ଚ 31ରୁ ଶୁକ୍ର ମୀନ ରାଶିରେ ପ୍ରବେଶ କରିବାକୁ ଯାଉଅଛନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ର ହେଉଛନ୍ତି ବସ୍ତୁ ସୁଖ, ବୈବାହିକ ସୁଖ, ଭୋଗ, ଖ୍ୟାତି, କଳା, ପ୍ରତିଭା, ସୌନ୍ଦର୍ଯ୍ୟ ଆଦିର ଗ୍ରହ। ଜ୍ୟୋତିଷ ଶାସ୍ତ୍ରରେ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ, ଶୁକ୍ର ମୀନ ରାଶିରେ ପ୍ରବେଶ କରିବା ମାତ୍ରେ କିଛି ରାଶିର ଲୋକମାନଙ୍କର ଭାଗ୍ୟ ବଦଳିବାକୁ ଯାଉଅଛି। ତେବେ ଚାଲନ୍ତୁ ଜାଣିବା ସେହି ରାଶି ସବୁ କ'ଣ କ'ଣ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଅଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ବାସ୍ତୁ ବିଚାରକୁ। ବନ୍ଧୁଗଣ, ଆପଣମାନଙ୍କୁ ବିନମ୍ର ଅନୁରୋଧ କି ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟି। ଗ୍ରହମାନଙ୍କର ରାଶି ପରିବର୍ତ୍ତନ ସମସ୍ତ ରାଶି ଉପରେ ଶୁଭ ଏବଂ ଅଶୁଭ ପ୍ରଭାବ ପକାଇଥାଏ। ଶୁକ୍ର ହେଉଛନ୍ତି ବୃଷ ଏବଂ ତୁଳା ରାଶିର ସ୍ୱାମୀ ଗ୍ରହ। ଯେଉଁ ରାଶିରେ ଶୁକ୍ର ଭଲରେ ଥିବେ ନା, ସେମାନଙ୍କ ଜୀବନରେ ଉନ୍ନତିକୁ କେହି ବି ରୋକିପାରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା ରାଶି ଗୁଡ଼ିକ କ'ଣ କ'ଣ। ପ୍ରଥମେ ଜାଣିବା ମେଷ ରାଶି। ଶୁକ୍ରଙ୍କର ରାଶି ପରିବର୍ତ୍ତନ ମେଷ ରାଶି ଥିବା ଲୋକଙ୍କ ଜୀବନରେ ଶୁଭ ସଂଯୋଗ ସୃଷ୍ଟି କରିବାକୁ ଯାଉଅଛି। ସେମାନଙ୍କ କାର୍ଯ୍ୟରେ ସଫଳତା ମିଳିବା ସହିତ ପାରିବାରିକ ଜୀବନ ଖୁସି ହେବାକୁ ଯାଉଅଛି। ଆର୍ଥିକ ଲାଭ ମଧ୍ୟ ପାଇପାରିବେ। ବୈବାହିକ ଜୀବନ ସୁଖୀ ହେବ। ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବାର ସୁଯୋଗ ମଧ୍ୟ ମିଳିବ। ଆପଣମାନେ କାର୍ଯ୍ୟକ୍ଷେତ୍ରରେ ପ୍ରଶଂସନୀୟର ପାତ୍ର ହେବାକୁ ଯାଉଅଛନ୍ତି। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ଶୁଭ ଫଳାଫଳ ପାଇବାକୁ ଯାଉଅଛନ୍ତି। ଏକ ନୂତନ ଯାନବାହନ କିମ୍ବା ଘର ମଧ୍ୟ କିଣିବାର ସୁଯୋଗ ପାଇପାରିବେ। ଜୀବନସାଥୀଙ୍କ ସମୟ ବିତାଇବା ସହିତ କାରବାର ଏବଂ ବିନିଯୋଗରୁ ଲାଭ ମଧ୍ୟ ପାଇପାରିବେ। ମିଥୁନ ରାଶିର ଲୋକମାନଙ୍କ ଜୀବନରେ ଆର୍ଥିକ ଲାଭ ସୁଦୃଢ଼ ହେବା ସହିତ କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ। ତାପରେ ଜାଣିବା ବିଛା ରାଶି। ମୀନ ରାଶିରେ ଶୁକ୍ରଙ୍କର ଗମନାଗମନ ବିଛା ରାଶିର ଲୋକଙ୍କୁ ଶୁଭ ଫଳାଫଳ ଦେବ। ଆର୍ଥିକ ଦିଗ ସୁଦୃଢ଼ ହେବା ସହିତ ଆୟର ଉତ୍ସରେ ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ଲୋକମାନଙ୍କ ପାଇଁ ଏହି ସମୟ ଏକ ଖୁସିଠାରୁ କମ୍ ହେବ ନାହିଁ। ବ୍ୟବସାୟ ପାଇଁ ସମୟ ଶୁଭ ହେବାକୁ ଯାଉଅଛି। ଆପଣମାନଙ୍କ କାର୍ଯ୍ୟରେ ବାଧାବିଘ୍ନ ଦୂର ହେବା ସହିତ ସବୁଠି ପ୍ରଶଂସନାର ପାତ୍ର ହେବାକୁ ଯାଉଅଛନ୍ତି। ମୀନ ରାଶି। ମୀନ ରାଶିର ଲୋକମାନଙ୍କର ସମୟ ଏବେଠୁ ହିଁ ଶୁଭ ହେବାକୁ ଯାଉଅଛି। ଏମାନେ ଚାରିଦିଗରୁ ଶୁଭ ଫଳାଫଳ ପାଇବା ସହିତ ଆର୍ଥିକ ଲାଭ ମଧ୍ୟ ପାଇବେ। ଆପଣମାନଙ୍କ ବୈବାହିକ ଜୀବନ ଅତ୍ୟନ୍ତ ଶୁଭମୟ ହେବାକୁ ଯାଉଅଛି। କାର୍ଯ୍ୟରେ ସଫଳତାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇବ। ଆପଣମାନେ ସବୁଠି ପ୍ରଶଂସନାର ପାତ୍ର ହେବାକୁ ଯାଉଅଛନ୍ତି। ବନ୍ଧୁଗଣ, ଏବେ ତ ଆପଣମାନେ ଜାଣିଲେ ଶୁକ୍ରଙ୍କର ରାଶି ପରିବର୍ତ୍ତନ କେଉଁ କେଉଁ ରାଶି ଉପରେ କେଉଁ କେଉଁ ପ୍ରଭାବ ସବୁ ପକାଇବ। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ।